ତମେ ସଦୁକ୍ତି ମାଳା ଜାଣିଛ? ସଦୁକ୍ତି ମାଳା ଉପରେ ତମର ବହିରେ ଦେଇଛି ଯେତେ ସବୁ ମହତ ବାଣୀ, ମହତ କଥା, ମହତ କାମ। ହେଲା, ଭାଗବତ ବାଣୀ ପଦେ ଅଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ମଧୁର କଥାରେ, ସୁନ୍ଦର ବ୍ୟବହାରରେ ତୁମେ ଗୋଟେ ମଣିଷର ମନ ବି କିଣିପାରିବ। ପଶୁପକ୍ଷୀକୁ ବି ଆମେ ଆୟତ୍ତ କରିପାରୁଛେ ନିଜର ମାନେ ସ୍ନେହ ଶ୍ରଦ୍ଧାରେ, ହଁ କି ନାଇଁ? ବାଘକୁ ବି ଏଇ ମଣିଷମାନେ ଆୟତ୍ତ କରିକି ରଖିପାରୁଛନ୍ତି। ବୁଝିହେଲା? ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଯଦି ଭାବି ଚିନ୍ତିକି ଭୁଲ ଠିକ୍ କୋଉଟା ଭାବି ଚିନ୍ତିକି କାମ କରୁଥିବ, ତାହେଲେ କେବେ ବି ବିପଦ ପଡ଼େ ନାହିଁ। ବୁଝି ବିଚାରି କାମ କଲେ ବି ସମୟ ସମୟରେ ଲୋକ ବିପଦରେ ବି ପଡ଼ିଯାଆନ୍ତି। କିନ୍ତୁ କିଛି କରିବା ପୂର୍ବରୁ ଆମେ ଚିନ୍ତା କରିବା ଦରକାର, ଏଇଟା ଭୁଲ, ଏଇଟା ଠିକ୍, ଏଇ କାମଟା କରିବା କି ନାହିଁ। ବୁଝିପାରିଲ? ହଁ। ମଧୁସୂଦନଙ୍କ ବାଣୀ କ'ଣ ନା, ମାତୃଭୂମି ମାତୃଭାଷା ଉଭୟେ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଆମର ଯୋଉ ମାତୃଭୂମିର ମାତୃଭାଷା ଆମର କ'ଣ? ଓଡ଼ିଆ। ହଁ, ତ ଆମ ମାତୃଭୂମି ବି ଆମର ମା, ମାତୃଭାଷା ବି ଆମର ମା। ତାଙ୍କୁ ଆମେ ଦିନ ରାତି ସେବା କରିବା ଉଚିତ। ଏଇଟା କହିଥିଲେ କିଏ ନା ମଧୁସୂଦନ ଦାସ। ଆଉ କ'ଣ କହିଥିଲେ ନା, ବିଦ୍ୟା ଅଟଇ ମହାଧନ ବାଳକେ କର ଉପାର୍ଜନ, ବିଦ୍ୟା ଅଟଇ ମହାରତ୍ନ ହୃଦୟ ଘେନ କରି ଯତ୍ନ, ବିଦ୍ୟା ଅଟଇ ମହାମିତ୍ର ସେ ସଙ୍ଗେ ହୁଅ ହେ ପବିତ୍ର, ବିଦ୍ୟା ଅଟଇ ମହାବଳ ସେବଳେ ଜିଣ ଭୂମଣ୍ଡଳ। ବିଦ୍ୟା ଆଉ ଧନ ଏ ଦିଟାରୁ ବଡ଼ କିଏ? ବିଦ୍ୟା। ବୁଦ୍ଧି, ବିଦ୍ୟା, ଜ୍ଞାନ ଯଦି ସବୁ ଥିବ, ତମେ ଧନକୁ ଆପେ ଆପେ ଅର୍ଜନ କରିପାରିବ। ମହାରତ୍ନ, ବିଦ୍ୟାକୁ ମହାରତ୍ନ ସହିତ ତୁଳନା କରାଯାଇଛି। ବିଦ୍ୟାକୁ ମହାମିତ୍ର ସହିତ ତୁଳନା କରାଯାଇଛି। ବିଦ୍ୟାକୁ ମହାବଳ, ମହାବଳ ସହିତ ତୁଳନା କରାଯାଇଛି। ତୁ ମନ କରିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ।